চৰকাৰ কলে বড় ঘোষণা যাকি সমস্ত মিলিব পকা ঘৰ সাৰা ৰাজ্যৰে সমস্ত গ্ৰামাঞ্চলৰে লক্ষ্য ৰখি ৰাজ্য চৰকাৰ পকা ঘৰ দেৱ তাৰপিছত কণ ৰণ অপডেট আচোন নজৰ পকেবা ভিডিঅ' কোনো লাইক কৰোঁ আৰু যদি চেনেল কু নচিছক্ৰাইব কৰি পা কৰি বেলেক ক্লিক কৰোঁ ପକ୍କାଘର ଯୋଜନାକୁ ଆଗାମୀ ଦିନରେ ରାଜ୍ୟର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ରାଜଧାନୀରେ ଆଉ ସ୍ୱପ୍ନ ହେବନି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ମୁଣ୍ଡ ଉପରେ ରହିବ ଛାତ ସେମାନଙ୍କ ରିହାତି ଦରରେ ମିଳିପାରିବ ମୁଣ୍ଡ ଗୁଞ୍ଜିବାକୁ ଘର ଦୁର୍ବଳ ଆର୍ଥିକ ଶ୍ରେଣୀର ଲୋକଙ୍କ ଘର ଯୋଜନାକୁ ସାକାର କରିବା ଲାଗି ବିଡିଏ ଆଣିଛି ନୂଆ ସ୍କିମ୍ ଏହି ଯୋଜନାର ନାମ ହେଉଛି ହାଉସିଂ ଫର୍ ଅଲ୍ ଏହି ଯୋଜନାରେ ସରକାରୀ ହେଉ କି ବେସରକାରୀ ହାଉସିଂ ପ୍ରୋଜେକ୍ଟ ସବୁଥିରେ ନିମ୍ନ ମଧ୍ୟବିତ୍ତଙ୍କ ପାଇଁ ରହିବ ନିଶ୍ଚିତ ସଂରକ୍ଷଣ ବ୍ୟବସ୍ଥା ସରକାରୀ ପ୍ରୋଜେକ୍ଟରେ କୋଡ଼ିଏ ପ୍ରତିଶତ ଏବଂ ବେସରକାରୀ ପ୍ରୋଜେକ୍ଟରେ ଦଶ ପ୍ରତିଶତ ଘର ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ରଖାଯିବ ଏଥିପାଇଁ ହାଉସ୍ ଆଲଟମେଣ୍ଟ ସିଷ୍ଟମ୍ ନାଁରେ ଏକ ଆପ୍ ଲଞ୍ଚ କରିଛି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ আৰ্থিক দূৰ্বলবৰ্গ সৰ্বনিম্ন তিনিশ তিৰিছৰু তিনিশ পচাশ স ফুটি নিম্ন আয় বৰ্গ ঘৰৰ পৰসীমা সৰ্বনিম্ন পাঁচশ পচাশ স ফুট ৰী প্ৰজেক্টৰ কোডিয়ে প্ৰত্যেক আৰু বেচৰকাৰী প্ৰজেক্টৰে দশ প্ৰত ঘৰ আৰ্থিক দূৰ্বল বৰ্গ ৰখা যাব এতিপে হাউছ আলটমেণ্ট ছিষ্টম ন আপ লঞ্চ কৰিছে ৰাজ্য গৃহ নিৰ্মান নগৰ উন্নয়ন বিভাগ ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ସର୍ବନିମ୍ନ ତିନିଶହ ତିରିଶରୁ ତିନିଶହ ପଚାଶ ସ୍କ୍ୱାର ଫୁଟ୍ ଏବଂ ନିମ୍ନ ଆୟବର୍ଗଙ୍କ ପାଇଁ ଘରର ପରିସୀମା ସର୍ବନିମ୍ନ ପାଞ୍ଚଶହ ପଚାଶ ସ୍କ୍ୱାର ଫୁଟ ରହିବ ତେବେ ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଏହି ଯୋଜନା ଆଗାମୀ ଦିନରେ ରାଜ୍ୟର ସମସ୍ତ ସହରାଞ୍ଚଳରେ କାର୍ଯ୍ୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ତେବେ ସାଧାରଣ ନିର୍ବାଚନ ପୂର୍ବରୁ ଆର୍ଥିକ ଦୁର୍ବଳ ବର୍ଗଙ୍କୁ ଖୁସି କରିବାକୁ ସରକାର ଏହା ଏକ ଉଦ୍ୟମ ବୋଲି ଚର୍ଚ୍ଚା କରିଥିଲେ সেপটে এই যোজনার কার্যকারী প্রশ্ন উঠাই বিরোধী তবে বিজেপি প্রধানমন্ত্রী আবাস যোজনা ভী এই যোজনার ফাইদা কেবল শাসক দলর লোক পাইবে কংগ্রেস হিতধিকারী চয়ন স্বচ্ছতা সন্দেহ প্রকট করেছি। তবে এই যোজনা হচ্ছে হাউসিং ফর অল স্কিম ঘোষণা তো সমস্ত মিল